अच्छा पिलाମାନେ ତୁମେ ମାନେ ବର୍ଷକରେ ଆମର କେତୋଟି ମାସ ଅଛି? 12 ମାସ। 12 ମାସ ଜାଣିଛ? ହଁ। 12 ମାସ କହିପାରିବ ଓଡ଼ିଆରେ? ହଁ। ତାହେଲେ ଏଠି ଆମେ 12 ମାସ ନାଁ ପଢିବା ହେଲା? ହଁ। ତାହେଲେ ଆମର 12 ମାସରେ ପ୍ରଥମ ମାସ ନାଁ କଣ? ବୈଶାଖ। ବୈଶାଖ। ଜ୍ୟେଷ୍ଠ। ଜ୍ୟେଷ୍ଠ। ଆଷାଢ଼। ଆଷାଢ଼। ଶ୍ରାବଣ। ଶ୍ରାବଣ। ଭାଦ୍ରବ। ଭାଦ୍ରବ। ଆଶ୍ୱିନ। ଆଶ୍ୱିନ। କାର୍ତ୍ତିକ। କାର୍ତ୍ତିକ। ମାର୍ଗଶିର। ମାର୍ଗଶିର। ପୌଷ। ପୌଷ। ମାଘ। ମାଘ। ଫାଲ୍ଗୁନ। ଫାଲ୍ଗୁନ। ଚୈତ୍ର। ଚୈତ୍ର। ଇଏ ହେଉଛି ଓଡ଼ିଆର ମାସର ନାମ। ଇଏ ନାହିଁ ତାହେଲେ କିଏ ଜଣେ ଜଣେ ଆସି ପଢିପାରିବ ତ? ହଁ। ଆଚ୍ଛା ଜଣେ ଜଣେ ଏଠି ଆସ ପଢ ଏଠି କଣ ଲେଖା ହେଇଛି ନିୟମ କରି ପଢ କୁହ। ବୈଶାଖ। ଜ୍ୟେଷ୍ଠ। ଆଷାଢ଼। ଶ୍ରାବଣ। ଭାଦ୍ରବ। ଆଶ୍ୱିନ। କାର୍ତ୍ତିକ। ମାର୍ଗଶିର। ପୌଷ। ମାଘ ଫାଲ୍ଗୁନ ଚୈତ୍ର। କ୍ଲାସ୍ କରିଦିଅ ସମସ୍ତେ ଜଣେ ଜଣେ ଆସ ଏବେ ଜଣେ ଜଣେ ଆସ ଏଇଠି ବୈଶାଖ। ଜ୍ୟେଷ୍ଠ। ଆଷାଢ଼। ଶ୍ରାବଣ। ଭାଦ୍ରବ। ଆଶ୍ୱିନ। କାର୍ତ୍ତିକ। ମାର୍ଗଶିର। ପୌଷ। ମାଘ। ଫାଲ୍ଗୁନ। ଚୈତ୍ର। ଭେରି ଗୁଡ୍। ଆଉ କିଏ କହିପାରିବ? କହିପାରିବ? ଆଉ କିଏ କହିପାରିବ ଆସେ ହଁ ମୁଁ ଦେଖେ